ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପ୍ରସ୍ତୁତ କରିଛି ଟେଷ୍ଟି ପନିର ରୋଲ୍, ଯାହା ମୋ ଘରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆସନ୍ତୁ ଦେଖିବା ମୁଁ ଏହାକୁ କିପରି ପ୍ରସ୍ତୁତ କରିଛି। ପନିର ରୋଲ୍ ପାଇଁ ମୁଁ ଫାଷ୍ଟ ନେଇଯାଇଛି ଅଟା 2 କପ୍। ସେଥିରେ 1 କପ୍ ମଇଦା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଖାଲି ଅଟା କିମ୍ବା ମଇଦାରେ ମଧ୍ୟ କରିପାରିବେ। ସେଥିରେ 1 ଚାମଚ ଲୁଣ ଦେଇଦେଇଛି। ତାପରେ ସେଥିରେ 2 ଚାମଚ ଦହି ଦେବା। ଦହି ମୁଁ ଏଠି ବିନା ଖଟାବାଲା ନେଇଛି। ତାପରେ ତେଲ 2 ଚାମଚ ଦେଇ ଭଲ ଭାବେ ମିକ୍ସ କରିବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଚକଟିବା। ଅଟା ମୁଁ ଏଠି ଭଲ ଭାବେ ଚକଟି ଦେଇଛି। ତାପରେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ବର୍ତ୍ତମାନ ରୋଲ୍ର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଫାଷ୍ଟ ଏଠି ନେଇଯାଇଛି 200 ଗ୍ରାମ ପନିର। ସେଥିରେ 1 ଚାମଚ ଦହି ଆଡ଼୍ କରିବା। ତାପରେ 1 ସ୍ପୁନ୍ ଧନିଆ ପାଉଡ଼ର ଦେବା। ସେଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଦେବା। 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ତାପରେ ଅଳ୍ପ କିଛି କସ୍ତୁରୀ ମେଥି ଦେବା। 1 ଚାମଚ ଲଙ୍କା ପାଉଡ଼ର ଏବଂ 1 ଚାମଚ ହଳଦୀ ପାଉଡ଼ର ଦେବା। ତାପରେ ହାଫ୍ ଚାମଚ ଲୁଣ ଦେବା ଏବଂ 1 ଚାମଚ ତେଲ ଦେଇ ଭଲ ଭାବେ ମିକ୍ସ କରିଦେବା ଏବଂ 5 ମିନିଟ୍ ପାଇଁ ମ୍ୟାରିନେଟ୍ରେ ଛାଡ଼ିଦେବା। ତାପରେ କରେଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଭାଜିବା। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ଲମ୍ବା ଲମ୍ବା କାଟି ରଖିଥିବା କ୍ୟାପ୍ସିକମ୍, ଗାଜର ଏବଂ ଢେର ସାରା ପିଆଜକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ 70% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଭେଜିଟେବୁଲ୍ ଗୁଡ଼ିକ 70% କୁକ୍ ହେଲା ପରେ ପନିର ଆଡ଼୍ କରିବା ଏବଂ ଭଲ ଭାବେ ମିକ୍ସ କରିଦେବା। ତାପରେ ଅଟାକୁ ଛୋଟ ଛୋଟ ଗୁଳା ଛିଣ୍ଡାଇ ପତଲା ପତଲା କରି ବେଲିବା ଏବଂ ଗରମ ତାୱାରେ ଅଳ୍ପ କିଛି ତେଲ ଦେଇ ଦୁଇ ପଟ ଯାକ ଭାଜିବା। ଏବେ ରୁଟିର ମଝିରେ ଷ୍ଟଫିଂ ଦେବା। ଅଳ୍ପ କିଛି ଚିଲି ସସ୍ ଏବଂ ଟମାଟୋ ସସ୍ ଦେଇ ରୋଲ୍ ଆକାରରେ ଗୁଡ଼ାଇବା। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ପନିର ରୋଲ୍। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର।